ବିଶ୍ୱକପ୍ ନିମନ୍ତେ ଜିଲ୍ଲାସ୍ତରୀୟ ଗଣଦୌଡ଼। ଗଜପତି ଜିଲ୍ଲା ପୁରୁଷ ହକି ବିଶ୍ୱକପ୍ ନିମନ୍ତେ ଜିଲ୍ଲାସ୍ତରୀୟ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମ୍ଠାରେ ସକାଳ 8 ଘଣ୍ଟା ଠାରୁ ଆରମ୍ଭ ହୋଇ 10 ଘଣ୍ଟା ସମୟରେ ବେତାଗୁଡ଼ାସ୍ଥିତ ଜବାହର ନବୋଦୟ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ଏହି ଗଣଦୌଡ଼କୁ ଜିଲ୍ଲାପାଳ ଅନୁପମ ଶାହା, DRDAର ପ୍ରକଳ୍ପ ଚଞ୍ଚଳ ରାଣା, ପାରଳା ବିଧାୟକ କେ ସୂରିଆ ରାଓ ସବୁଜ ପତାକା ଦେଖାଇ ଶୁଭ ଆରମ୍ଭ କରିଥିଲେ। ହକିକୁ ବିଶ୍ୱର ପ୍ରଚାର ପ୍ରସାର ପାଇଁ ଜିଲ୍ଲାସ୍ତରୀୟ ଏହି ଗଣଦୌଡ଼ରେ ଶତାଧିକ ଛାତ୍ରଛାତ୍ରୀ, ବିଜୁ ଯୁବ ବାହିନୀ ସମସ୍ତ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ଗଣଦୌଡ଼ ଜବାହର ନବୋଦୟ ବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଏହି ଗଣଦୌଡ଼ରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି ଗଣଦୌଡ଼ର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ଅଧିକରୁ ଅଧିକ ହକି ଖେଳାଳି ବାହାରନ୍ତୁ ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ନାମ ରହୁ ବୋଲି ଏହା ସରକାରଙ୍କ ଅଭିନବ ପ୍ରୟାସ। ରିପୋର୍ଟ ପ୍ରଭାତ କୁମାର ପାତ୍ର।